ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନୟାଗଡ଼ ସହରକୁ ବାସ୍ତୁ ଭିଜିଟ୍ରେ ଆସିଛୁ। ଏଇ ବ୍ୟକ୍ତିଙ୍କର କ'ଣ ସମସ୍ୟା? ପ୍ରଥମେ ପୁରୁଣା ଘର ସାମ୍ନା ପଟେ ଥିଲା, ପଛପଟକୁ ସେ ଘର ଏକ୍ସଟେନସନ୍ କରିଛନ୍ତି। ଏକ୍ସଟେନସନ୍ କରିବାର 10 ମାସରୁ ଗୋଟେ ବର୍ଷ ଭିତରେ ଘରର ମୁରବୀ ଯିଏ ବାପା, ସେ ଚାଲି ଯାଇଛନ୍ତି, ଯେଉଁଟାକି ମେଜର ରୋଗ ଆସିଗଲା ଏବଂ ବଡ଼ ପୁଅଙ୍କର ମଧ୍ୟ 2ରୁ 3 ଥର ସର୍ଜରୀ ହେଇସାରିଲାଣି ଆଉ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହୁଛି। ତେବେ ସେ ଘର ଦେଖିବାକୁ ଚାହୁଁଛନ୍ତି ଯେ ଆମେ ଯେଉଁ ଏକ୍ସଟେନସନ୍ କଲୁ ଠିକ୍ ଅଛି କି ନାହିଁ, ଏସବୁ ବିଷୟ। ତେବେ ୟା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯେତେବେଳେ ଗୋଟେ ଘର ପୁରୁଣା ଥାଏ ବା ଆମ ଗୋଟେ ଘର ପୁରୁଣା ଯଦି ଅଛି, ତାର ଅଟୋମେଟିକ୍ ଗୋଟେ ବ୍ରହ୍ମସ୍ଥାନ ଡିସାଇଡ୍ ହେଇକି ଅଛି। ସେ ବ୍ରହ୍ମସ୍ଥାନରୁ ଆମେ ଦିଗ ନିର୍ଣ୍ଣୟ କରିକୁ ଦେଖେ। ଯେତେବେଳେ ଘର ବୃଦ୍ଧି ହୁଏ, ସେତେବେଳେ କ'ଣ ବ୍ରହ୍ମସ୍ଥାନ ବି ଚେଞ୍ଜ ହୁଏ। ବ୍ରହ୍ମସ୍ଥାନ ଅନୁଯାୟୀ ଆମ ଘରର ପୂଜା ରୁମ୍, ଆମ ଘରର ମୁଖ୍ୟ ଦ୍ୱାର, ଆମ ଘରର ବେଡରୁମ୍, ଆମ ଘରର ଟଏଲେଟ୍ ଏବଂ କଲର୍, ଏସବୁ ଜିନିଷ ଚେଞ୍ଜ ମଧ୍ୟ ହେଇଯାଏ। ତେଣୁକରି ନିହାତି ଇମ୍ପୋର୍ଟାଣ୍ଟ ଅଛି, ଯଦି ଆପଣ ପୁରୁଣା ଘରରୁ ନୂଆ ଘର ଏକ୍ସଟେନସନ୍ କରୁଛନ୍ତି, ତେବେ ତାର ବ୍ରହ୍ମସ୍ଥାନ ଦୋଷ ମଧ୍ୟ ଆସିପାରେ ଆଉ ସେଟା ଲାଇଫ୍ ରିସ୍କ ମଧ୍ୟ ଆସିପାରେ, ଯେମିତି ଏଇ ଘରେ ହେଇଛି। ତେବେ ୟା ଉପରେ ଆମେ ଡିଟେଲ ମେପିଂ କରିକି ବୁଝେଇଛି ମୁଁ ଆପଣଙ୍କୁ, ୟା ପରେ ଦେଖିପାରିବେ। ତେବେ ଘର ଯେତେବେଳେ ଚେଞ୍ଜେସ୍ କରାଯାଉଛି, ତେବେ ଧ୍ୟାନ ରଖିବା ଦରକାର, ଦକ୍ଷିଣ ଦିଗକୁ ଯଦି ଘର ବୃଦ୍ଧି ହେଉଛି ବା ଯଦି ଏକ୍ଜାକ୍ଟ ପଶ୍ଚିମ ଦିଗକୁ ଘର ବୃଦ୍ଧି ହେଉଛି, ତେବେ ମଧ୍ୟ ସେ ସ୍ୱାସ୍ଥ୍ୟ ସମସ୍ୟା ଦେବ ଆପଣଙ୍କର, ମେଜର ହେଲ୍ଥ ଇସ୍ୟୁ ମଧ୍ୟ ଆଉ ଲାଇଫ୍ ରିସ୍କ ମଧ୍ୟ ଆସିପାରେ। ଯଦି ବ୍ରହ୍ମସ୍ଥାନ ଦୋଷ ହେଲା, ଯଦି ଆପଣଙ୍କର ସାଉଥ କିମ୍ବା ୱେଷ୍ଟ ପାର୍ଟକୁ ଯଦି ଆପଣ ଘର ଏକ୍ସଟେନସନ୍ କରୁଛନ୍ତି, ତେବେ ଘର ପୂର୍ବ ଦିଗକୁ କିମ୍ବା ଘର ଯଦି ଆମେ ଉତ୍ତର ଦିଗକୁ ଏକ୍ସଟେନସନ୍ କରିବା, ବ୍ରହ୍ମସ୍ଥାନ ଯଦି ଦୋଷ ନ ଆସିଲା, ତେବେ ସେ ଘର ଅତି ଉତ୍ତମ, ଉନ୍ନତି ଆସିବ, ଧନ ସମ୍ମାନ ସବୁ କ୍ଷେତ୍ରରେ ବୃଦ୍ଧି ଆସିବ। ଯଦି ଗୋଟେ ଘର ଆପଣ କମ୍ବାଇନ୍ କରୁଛନ୍ତି, ତେବେ ନିଶ୍ଚିତ ରୂପେ ସେଠି ସମସ୍ୟା ଆସିବ। ଯେମିତି ଏବେ ବର୍ତ୍ତମାନ ଆପଣ ଏଇ ଇମେଜରେ ଦେଖିପାରିବେ, ଏଇ ଘରେ ଏକ୍ସଟେନସନ୍ ପରେ କ'ଣ ବ୍ରହ୍ମସ୍ଥାନ ସମସ୍ୟା ଆସିଲା ଆଉ ଏଠି ଆମେ କ'ଣ କାର୍ଯ୍ୟ କରିଲୁ, କ'ଣ ରେମିଡି ସଲ୍ୟୁସନ୍ ଦେଇଛୁ, ୟା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ଏଇ ଇମେଜରେ ପ୍ରଥମେ ଏଇତକ ପାର୍ଟ ଅଲରେଡ଼ି ଥିଲା ତ ୟାର ଗୋଟେ ସେଣ୍ଟର ଥିଲା ଏଇଠି। ଯେତେବେଳେ ଆମ ପାର୍ଟ ଏକ୍ସଟେନସନ୍ ହେଲା ଏଇ ପର୍ଯ୍ୟନ୍ତ, ଏପଟେ ହେଉଛି ଏକ୍ସଟେନସନ୍ ପାର୍ଟଟା, ଏଇଟା ଏପଟ ଏରିଆ। ତେବେ ଏକ୍ସଟେନସନ୍ ଏରିଆ ଯଦି ଏଡ୍ ହେଉଛି, ତେବେ ସେଣ୍ଟର ଆସିଗଲା, ବ୍ରହ୍ମସ୍ଥାନ ଆସିଗଲା ଏଇ ପଏଣ୍ଟରେ। ଦେଖନ୍ତୁ, ଷ୍ଟେର୍ ଜାଗାରେ ସିଡ଼ି। ତେବେ ଏଇ ଜାଗାରେ ଅଛି କ'ଣ? ଡାଉନ୍ ଅଛି ଆଉ ଫ୍ଲୋରରେ ମଧ୍ୟ ଜମି ଫ୍ଲୋର ଲେଭେଲରୁ ମଧ୍ୟ ବହୁତ ଡାଉନ୍ ଅଛି ଆଉ ସେଠି ସିଡ଼ି ଆସିଗଲା ଆଉ ସେଠି ଯେଉଁଟାକି ଡକ୍ଟ ବା ପିଟ୍ ବା ବ୍ରହ୍ମସ୍ଥାନ ଖଣ୍ଡିତ ହେଇଗଲା ବୋଲି ଏଠି କୁହାଗଲା। ଯେଉଁ ଘରେ ବ୍ରହ୍ମସ୍ଥାନ ଯଦି ଖଣ୍ଡିତ ହେଉଛି, ଯେମିତି ଆପଣ ଏଇଠି ଇମେଜରେ ଦେଖୁଛନ୍ତି, ତେବେ ନିଶ୍ଚିତ ରୂପେ ସେଇଠି ସ୍ୱାସ୍ଥ୍ୟ ସମସ୍ୟା ଆସିବ, ଜୀବନ ଉପରେ ବାଧା ଆସିବ। ତେବେ ଏଇ ଘରେ ଯେବେ ଏକ୍ସଟେନସନ୍ ପାର୍ଟ ବଢ଼େଇଛନ୍ତି, ଏପଟ ପାର୍ଟ ଯେତେକ ଅଛି, ସାଉଥ ଡିରେକ୍ସନ୍ ପଟେ ଯାହା ବଢ଼େଇଛନ୍ତି ଏକ୍ସଟେନସନ୍ ପାର୍ଟ, ତେବେ ଏଇଠି ସେଣ୍ଟର ଆସିଗଲା ବ୍ରହ୍ମସ୍ଥାନକୁ। ତେବେ ଏକ୍ସଟେନସନ୍ ପରେ ବ୍ରହ୍ମସ୍ଥାନ ଖଣ୍ଡିତ ଦୋଷ ଆସିଲା, ଯାହାର ଘର ଆରମ୍ଭ ବା ଏକ୍ସଟେନସନ୍ ଦକ୍ଷିଣ ପଟେ କରିବାର ଗୋଟେ ବର୍ଷ ପରେ ବାପା ବା ଘରର ମୁରବୀ ସେ ଚାଲି ଯାଇଛନ୍ତି। ତେବେ ଏଇ ଘରେ କ'ଣ ଦକ୍ଷିଣକୁ ଏକ୍ସଟେନସନ୍ କଲେ ଯେଉଁ ଦୋଷ, ସେ ତ ମେଜର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏକ୍ସଟେନସନ୍ ପରେ ବ୍ରହ୍ମସ୍ଥାନ ଯେଉଁ ଦୋଷ ଆସିଗଲା, ଖଣ୍ଡିତ ହେଲା, ଏଇଟା ହିଁ ଲାଇଫ୍ ରିସ୍କ ଦିଏ। ତେବେ ଯେବେ ନୂଆ ଘର ପ୍ଲାନ୍ କରୁଛନ୍ତି, ଯଦି ସେଇ ଘର ଆପଣ ଯେତେବେଳେ ଆପଣ ପୁରୁଣା ଘରରୁ ନୂଆ ଘର ପ୍ଲାନ୍ କରୁଛନ୍ତି, ସେତେବେଳେ ବ୍ରହ୍ମସ୍ଥାନକୁ ଧ୍ୟାନ ରଖିବା ଆବଶ୍ୟକ। ଯେତେବେଳେ ପୁରୁଣା ଘର ଥିଲା, ତାର ସେଣ୍ଟର ଅଲଗା ଥିଲା, ସେଣ୍ଟରରୁ ଉତ୍ତର ଦିଗ ଅଲଗା ଥିଲା, ସେଣ୍ଟରରୁ କିଚେନ୍ ଅଲଗା ଥିଲା, ସେଣ୍ଟରରୁ ପୂଜା ରୁମ୍ ଅଲଗା ଥିଲା। ଯେତେବେଳେ ନୂଆ ଘର ଆମେ ଏକ୍ସଟେନସନ୍ କରିକି ପୁରୁଣା ଘର ସହିତ ଯୋଡ଼ି ଦେଉଛେ, ତେବେ ବ୍ରହ୍ମସ୍ଥାନ ଚେଞ୍ଜ ହେଇଯାଏ, ସେ ଅନୁଯାୟୀ ଦିଗ ମଧ୍ୟ ଚେଞ୍ଜ ହେଇଯାଏ। ଯେମିତି ଆପଣ ଇମେଜରେ ଦେଖୁଛନ୍ତି, ବ୍ରହ୍ମସ୍ଥାନ ସିଫ୍ଟ ହେଇଗଲା। ତେବେ ୟା ଦରକାର ପଡ଼ିଲେ ଅତି ଶୁଭ ହେଇପାରେ, ନହେଲେ ଜୀବନ ଉପରେ ମାରାତ୍ମକ ହେଇପାରେ। ତେବେ ଯଦି ନୂଆ ଘର ଆପଣ କରୁଛନ୍ତି, ଯଦି ଅଲରେଡ଼ି ଆପଣ ପୁରୁଣା ଘର ଅଛି ବା ଏକ୍ସଟେନସନ୍ ଯଦି କରୁଛନ୍ତି, ଘରର ରିନୋଭେସନ୍ କରୁଛନ୍ତି, ମଡ଼େଲ ଚେଞ୍ଜ କରୁଛନ୍ତି, ତେବେ ନିଶ୍ଚିତ ରୂପେ ବାସ୍ତୁ ପରାମର୍ଶ ନେଇ କରନ୍ତୁ। ତେବେ ଯାଇ ଆପଣଙ୍କର ଜୀବନ ସୁଖମୟ ହେବ, ଜୀବନ ଉପରେ ବହୁତ ବଡ଼ ବାଧା ବିଘ୍ନ ରିଷ୍ଟ ଆସିବ ନାହିଁ। ଧନ୍ୟବାଦ। ଅଲଗା କରୁଛେ, ତେବେ ପ୍ରଥମ ପାର୍ଟର ବ୍ରହ୍ମସ୍ଥାନ ଆସିଗଲା ଏଇଠି। ତେବେ ଏପଟ ପାର୍ଟର ବର୍ତ୍ତମାନ ବିଚାର କରାଯିବ, ୟାର ଟଏଲେଟ୍, ୟାର ସେପ୍ଟିକ୍ ଟ୍ୟାଙ୍କ, ୟାର ବାଲକୋନି, ୟାର ଏଣ୍ଟ୍ରାନ୍ସ, ଏସବୁ ପ୍ରଥମେ ବିଚାର କରାଯିବ ଏବଂ ଦ୍ୱିତୀୟ ପାର୍ଟ ଏଇଠୁ ବ୍ରହ୍ମସ୍ଥାନ ଯେତେବେଳେ ଆମେ ଏପଟ ଲାଇନ୍ର ଏଇ ଘରୁ ଯେତେବେଳେ ଆମେ କଟ୍ କରିଛନ୍ତି ପ୍ରତିକାର ଦ୍ୱାରା, ତେବେ ଏପଟ ଏରିଆ ଏଇଠି କାମ କଲା, ନେକ୍ସଟ ଏରିଆ ସେପଟେ ଅଛି। ଏଇଟା ହେଉଛି ସାଉଥର୍ନ ପାର୍ଟ। ତେବେ ୟାର ସେଣ୍ଟର ଏଇଠିକି ଆସିଗଲା। ୟାର ଏଣ୍ଟ୍ରାନ୍ସ ବର୍ତ୍ତମାନ ଦେଖାଯିବ, ୟାର ବେଡ଼ରୁମ୍ ପୋଜିସନ୍ ଦେଖାଯିବ, ୟାର ଟଏଲେଟ୍ ଦେଖାଯିବ, ୟାର ଯେଉଁଟାକି କିଚେନ୍ ଦେଖାଯିବ, ଷ୍ଟୋର ରୁମ୍ ଦେଖାଯିବ, ଏସବୁ ବିଚାର କରାଯିବ। ଯଦି ଉଭୟ ପାର୍ଟରେ ଆଫ୍ଟର ଯେଉଁଟାକି ଡିଭାଇଡ଼ କଲା ପରେ ଯେତେବେଳେ ଉଭୟ ପାର୍ଟ ଯଦି 100% ବାସ୍ତୁ ହେଉଛି ବା ମିନିମମ୍ 80% ଯଦି ବାସ୍ତୁ କ୍ଲିଅର ରହୁଛି, ତେବେ ଯାଇ ସେଠି ଆମେ ଏଇଠି ବ୍ରହ୍ମସ୍ଥାନରେ ଏଇଠି ରେମିଡ଼ି ଏଇ ଯେଉଁ ଜାଗାରେ ଆମେ ଏଇଠି କଲା ପରେ ଏପଟେ ଦୁଇ ପାର୍ଟରେ ବ୍ରହ୍ମସ୍ଥାନ ଡିଭାଇଡ଼ ହେବ। ଅନ୍ୟଥା ସେଇ ଘର ଛାଡ଼ିବାକୁ ହିଁ ଏକମାତ୍ର ସଲ୍ୟୁସନ୍। ଯଦି ଏଇଭଳିଆ ରେମିଡ଼ି କରିକି ଆମେ ଦୁଇ ପାର୍ଟରେ ବିଚାର କଲା ପରେ ଓକେ ଅଛି, ସେଠି ରହିପାରିବା।